ଓଡ଼ିଶାର ନାମୀ ଦାମୀ କଳାକାର ଯାହାଙ୍କର ଅଭିନୟ ଦେଖିଲେ ଲୋକ କାନ୍ଦୁଥିଲେ ଏବଂ ହସୁଥିଲେ। ଏମାନେ ଆଜି ଆମ ଗହଣରେ ଆଉ ନାହାନ୍ତି, କିନ୍ତୁ ତାଙ୍କ ଅଭିନୟ ସଦାସର୍ବଦା ଲୋକଙ୍କର ମନରେ ରହିଯାଇଛି। ତେବେ ସେମାନେ କେଉଁ କାରଣ ପାଇଁ ଆଜି ଆଉ ଦୁନିଆରେ ନାହାନ୍ତି, ତାଙ୍କ ସହିତ କ'ଣ ଘଟିଥିଲା, ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା। ପ୍ରଥମରେ ଅଭିଜିତ ଦାସ ଓଡ଼ିଆ ସିନେମାରେ ଜଣେ ଦକ୍ଷ ଓ ପ୍ରସିଦ୍ଧ ଅଭିନେତା। ସେ 1976ରୁ ଚଳଚ୍ଚିତ୍ର ଜଗତରେ ପ୍ରବେଶ କରି ଅନେକ ସୁପରହିଟ୍ ଫିଲ୍ମ ଦେଇଥିଲେ। ସେ 2020 ମସିହାରେ କୋଭିଡ୍-19 କାରଣରୁ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ତା ପରବର୍ତ୍ତୀ ଦୁଃଖୀରାମ ସ୍ୱାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଭଳି ଗୋଟିଏ ଭିଲିଆନ୍ ଯାହା ଅନେକ ଲୋକଙ୍କ ମନରେ ରହିଯାଇଥିଲେ। ସେ 1994 ମସିହାରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ମୀନକେତନ ଓଡ଼ିଆ ସିନେମାରେ ଜଣେ ପ୍ରସିଦ୍ଧ ଭିଲିଆନ୍ ଓ କମେଡ଼ି ଅଭିନେତା ମଧ୍ୟ ଥିଲେ। ତାଙ୍କର ଅଲଗା ଅଲଗା ଅଭିନୟ ଶୈଳୀ ଦର୍ଶକଙ୍କ ମନକୁ ଛୁଇଁଥିଲା। 2017 ମସିହାରେ କ୍ୟାନ୍ସରରେ ପୀଡ଼ିତ ଥିଲେ, ତେଣୁ ତାଙ୍କର ମୃତ୍ୟୁ ଘଟିଥିଲା। ମିହିର ଦାସ ତେବେ ଓଡ଼ିଆ ସିନେମାର ଜଣେ ପ୍ରତିଭାଶାଳୀ ଅଭିନେତା ଥିଲେ। ମିହିର ଦାସ ସେ 2022 ମସିହାରେ ହାର୍ଟ ଆଟାକ୍ ହେବା କାରଣରୁ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ତାଙ୍କର ସ୍ମୃତି ସଦା ଅମର ରହିବ। ରାଇମନ ପରିଡ଼ା ରାଇମନ ପରିଡ଼ା ଜଣେ ଅଗଧାଡ଼ିର ଭିଲିଆନ୍ର ଅଭିନେତା। ସେ 24 ଜୁନ 2022ରେ ଆତ୍ମହତ୍ୟା କରିଥିଲେ। ରିପୋର୍ଟ ଅନୁସାରେ ସେ ନିଜ ଘରରେ ଫାଶୀ ଲଗାଇଥିବା ଅବସ୍ଥାରେ ମିଳିଥିଲେ। କାହିଁକି କରିଥିଲେ ସ୍ପଷ୍ଟ ଭାବେ କେବେ କନଫର୍ମ ହୋଇନି। ଏହି ଖବରଟି ଓଡ଼ିଶାରେ ବହୁତ ଜଣଙ୍କର ଶୋକ ସୃଷ୍ଟି କରିଦେଇଥିଲା। ଉତ୍ତମ ମହାନ୍ତି ଓଡ଼ିଆ ସିନେମାର ଏକ ସୁପରଷ୍ଟାର। ସେ ଅନେକ ସୁପରହିଟ୍ ଫିଲ୍ମ ଦ୍ୱାରା ଦର୍ଶକଙ୍କ ହୃଦୟ ଜିତିଥିଲେ। ସେ ଲିଭର ରୋଗ କାରଣରୁ 2025ରେ ସେ ଛାଡ଼ି ଚାଲି ଯାଇଥିଲେ। ତାଙ୍କ ସ୍ମୃତି ସଦା ଅମର ରହିବ। ରୁନୁ ପରିଜା ଓଡ଼ିଆର ଜଣେ ଜଣାଶୁଣା ସୁନାମଧରଣୀ ଅଭିନେତ୍ରୀ। ସେ 2014 ମସିହାରେ ହାର୍ଟ ଆଟାକ୍ ଆସିବାରୁ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ତା ପରବର୍ତ୍ତୀ ବିଜୟ ମହାନ୍ତି ଜଣେ ଲେଜେଣ୍ଡାରୀ ଆକ୍ଟର। ଓଡ଼ିଆ ସିନେମାରେ ଅନେକ ଫିଲ୍ମରେ ନଜର ଆସିଥାନ୍ତି। ସେ 2020 ମସିହାରେ ସେ ମଧ୍ୟ ହାର୍ଟ ଆଟାକ୍ ଜନିତ ସମସ୍ୟାରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାପରେ ଦେବୁ ବସ ସେ ଅଭିନେତା ଦେବୁ ବସ ଜଣେ ବରିଷ୍ଠ ଅଭିନେତା। ଓଡ଼ିଆ ସିନେମାରେ ସେ ନଜର ଆସିଥାନ୍ତି। ତେବେ ସେ 2018 ମସିହାରେ ସେ ମଧ୍ୟ ହୃଦଘାତର ଶିକାର ହୋଇ ଓଡ଼ିଆ ସିନେମାକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲେ। ଏ ଥିଲା କିଛି କଳାକାର। ଏମାନେ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ସଦା ଅମର ରହିବ।